ଜୟ ଶ୍ରୀରାମ ବନ୍ଧୁଗଣ, ସ୍ୱାଗତ ଓଡ଼ିଆ ମୋଟିଭେସନ ଜ୍ଞାନକୁ ଆପଣମାନଙ୍କୁ। ଆଜି ଆମେ ଜାଣିବା, ମହାମନ୍ତ୍ରୀ ବିଦୁର କାହିଁକି ନିଜର ଧନୁଶର ଭାଙ୍ଗି ଯାଇଥିଲେ। ସେ ଚାହିଁଥିଲେ ତ ମହାଭାରତ ଯୁଦ୍ଧ ଏକୁଟିଆ ସମାପ୍ତ କରିପାରିଥାନ୍ତେ। ଶ୍ରୀକୃଷ୍ଣ ମହାମନ୍ତ୍ରୀ ବିଦୁରକୁ ଏମିତି ଏକ ଧନୁଶର ଦେଇଥିଲେ, ସେ ଚାହିଁଥିଲେ ମହାଭାରତ ଯୁଦ୍ଧ ଶେଷ କରିଦେଇଥାନ୍ତେ। ଶକ୍ତିଶାଳୀ ହୋଇ ମଧ୍ୟ ମହାମନ୍ତ୍ରୀ ବିଦୁର କାହିଁକି ମହାଭାରତ ଯୁଦ୍ଧରେ ଭାଗ ନେଇନଥିଲେ ଓ ତାଙ୍କ ଧନୁଶର କାହିଁକି ଭାଙ୍ଗି ଦେଇଥିଲେ, ଆଜି ଆମେ ବିସ୍ତାର ସହିତ ଆଲୋଚନା କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଓ ଭିଡ଼ିଓକୁ ଲାଇକ୍ କରିଦେବେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଶାନ୍ତିଦୂତ ହେଇକି ଆସନ୍ତି ହସ୍ତିନାପୁରକୁ, ଦୁର୍ଯ୍ୟୋଧନ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, "ତୁମେ ଏତେ ବାଟରୁ ଆସିଛ, ତୁମେ ଚାଲ, ମୋ ଭବନରେ ଟିକେ ବିଶ୍ରାମ ନେଇଯିବ। ଆମେ କାଲି ଶାନ୍ତିଦୂତ ହିସାବରେ କଥାବାର୍ତ୍ତା ହବା।" ପ୍ରଭୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ କହିଥିଲେ, "ମୁଁ ଏକ ଶାନ୍ତିଦୂତ ରୂପରେ ଆସି ଯେତେବେଳେ ତାଙ୍କେ ଶାନ୍ତିଦୂତଙ୍କର କଥାବାର୍ତ୍ତା ନ ସରିବ, ସେତେବେଳେ ମୁଁ କୋଉଠି ବିଶ୍ରାମ ନେଇପାରିବି ନାହିଁ।" ଦୁର୍ଯ୍ୟୋଧନ ତାଙ୍କୁ ବାଧ୍ୟ କଲା ପ୍ରଭୁ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, "ମୁଁ ମହାମନ୍ତ୍ରୀ ବିଦୁରଙ୍କ ଘରେ ବିଶ୍ରାମ କରିବି। କାଲି ତୁମ ସହିତ ରାଜସଭାରେ ମୁଁ ଶାନ୍ତିଦୂତ ହିସାବରେ କଥା ହେବି।" ଏତିକି କହି ପ୍ରଭୁ ଶ୍ରୀକୃଷ୍ଣ ବିଦୁରଙ୍କ ସାଙ୍ଗରେ ତାଙ୍କ ଭବନକୁ ଯାଇଥିଲେ ଓ ସେଠି ବିଶ୍ରାମ କରୁଥିଲେ। ଯେତେବେଳେ ମନ୍ତ୍ରୀ ବିଦୁରଙ୍କ ପତ୍ନୀ ପ୍ରଭୁ ଶ୍ରୀକୃଷ୍ଣ ପାଇଁକି ଭୋଜନ ଆଣି, ଶ୍ରୀକୃଷ୍ଣ ଯେତେବେଳେ ଭୋଜନ ପାଖରେ ବସନ୍ତି, ଦେଖନ୍ତି ଇଏ କଣ ସାଧାରଣ ଭୋଜନ? ଆ ଦେହରେ ମିଠା ନାହିଁ। ମୋର ତ ପ୍ରିୟ ମିଠା। ସେଇ ସମୟରେ ମହାମନ୍ତ୍ରୀ ବିଦୁର କହିଲେ, "ଯୋଉଦିନ ଠାରୁ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଛି, ସେଇଦିନ ଠାରୁ ଆମେ ଏମିତି ସାଧାରଣ ଭୋଜନ କରୁଛୁ।" ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ମାୟାରେ ସାଧାରଣ ଭୋଜନ କଣ ଛପନ ଭୋଗରେ ପରିଣତ କରିଦେଇଥିଲେ। ସେଇ ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ଓ ଶଙ୍କୁନି ମାମା ଆସିକି ମହାମନ୍ତ୍ରୀ ବିଦୁରଙ୍କ ଭବନରେ ପହଞ୍ଚି, "କେମିତି ତୁମ ଭବନରେ ରଖିଛ? ତୁମେ ଚାହୁଁନଥିଲ କି ମୋ ବାପା ରାଜା ହୁଅନ୍ତୁ ବୋଲି। ଏବେ ଚାହୁଁଛ ମୁଁ ରାଜା ନ ହୁଏ ବୋଲି। ତୁମେ ଦେଶଦ୍ରୋହୀ।" ଏତିକି କହିକି ବିଦୁରଙ୍କୁ ବହୁତ ଅପଶବ୍ଦ କଥା କହିଥିଲେ। ବିଦୁର ଦୁର୍ଯ୍ୟୋଧନ କଥା ରାଗି ଯାଇ ନିଜ ଧନୁଶର ଆଣି ଦୁର୍ଯ୍ୟୋଧନ କହିଥିଲେ, "ମୁଁ ତୁମକୁ ମାରିଦେବି ବୋଲି। ତୁମେ ଏକ ଦାସୀର ପୁତ୍ର, ତୁମେ ମୋ।" ବିଦୁର କଣ କରିଥିଲେ? ଯୋଉ ଧରିଥିବା ତାଙ୍କ ଧନୁଶର, ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଯୋଉ ଧନୁଶର ଦେଇଥିଲେ, ସେ ନିଜ ଧନୁଶରକୁ ଭାଙ୍ଗି ଦେଇଥିଲେ ଓ ଶପଥ ନେଇଥିଲେ ଯେ କି ପାଣ୍ଡବମାନଙ୍କ ତମ ସହିତ ଯୋଉ ଯୁଦ୍ଧରେ ମୁଁ ତମ ସହିତ ଭାଗ ଦେବିନି। ଆପଣମାନେ ତ ଜାଣିଲେ ମହାମନ୍ତ୍ରୀ ବିଦୁର କାହିଁକି ନିଜର ଧନୁଶର ଭାଙ୍ଗି ଦେଇଥିଲେ ଓ ମହାଭାରତ ଯୁଦ୍ଧ କାହିଁକି କରିନଥିଲେ। ଯଦି ଆପଣମାନଙ୍କୁ ଭିଡିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଓ ଭିଡିଓକୁ ଲାଇକ୍ କରିଦେବେ। ଜୟ ଶ୍ରୀରାମ।